सिल्वर सिटी जिम रे युवती को दुष्कर्म, फिटनेस नारे लव सेक्स धोखा, मृदु पानी रे निशा दे युवती को दुष्कर्म, सीसीटीवी जांच करी पुलिस रो तदंत आरंभ, जिम ट्रेनर को नारे लव सेक्स धोखा अभियोग। प्रथमे जिम रे ट्रेनिंग परे एनर्जी ड्रिंक रे निशा दे दुष्कर्म परे विवाहर प्रतिश्रुति दे प्रतारणार शिकार होइछन्ते जने युवती। एभली घटना घटी सीडीए 9 अंचल रे जिम ट्रेनर को नारे सांघातिक अभियोग आनी मरकत नगर थानार द्वारस्थ होइछन्ते जने युवती। युवती को अभियोग आधार रे पुलिस मामला रुजु करी तदंत आरंभ करबा सह युवती को बयान रेकर्ड करी डाक्टरी मईना करबा सह मजिस्ट्रेट को उपस्थित रे 164 बयान रेकर्ड करा जिवो बोली कहिछि पुलिस। कोनसे एक एनर्जी ड्रिंक रे किछि निशा मिसै देथिले ଏବଂ ସେ ଅଚେତ ହେବାରେ ଅନକନସିୟସ୍ ହେବା ପରେ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ, କିଛି ଫଟୋ ଉତ୍ତୋଳନ ମଧ୍ୟ କରିଥିଲେ। ତାଙ୍କର ମାଆଙ୍କୁ ମଧ୍ୟ ଇଏ ଯାଇକି ଯେତେବେଳେ ଅଭିଯୋଗ କରିଥିଲେ, ତାଙ୍କ ମାଆ ଏ ସମ୍ପର୍କକୁ ଗ୍ରହଣ କରିବାକୁ ଯେତେବେଳେ ରାଜି ହେଲେ ନାହିଁ, ତାପରେ ସେ ଯୁବତୀ ଜଣ ଆସି ମରକତନଗର ଥାନାରେ ଅଭିଯୋଗ କରିଛନ୍ତି। ସେ ସଂକ୍ରାନ୍ତରେ ଗୋଟେ କେସ୍ ରୁଜୁ କରିଛୁ ଏବଂ ତାର ତଦନ୍ତ ଚାଲିଛି। ଜିମ୍ ଯାଇ ପୋଲିସ ଛାନବିନ ଆରମ୍ଭ କରିଛି। ଗତ ବର୍ଷ ଜାନୁଆରୀ ମାସରେ ଯୁବତୀ ଜଣକ ସିଡିଏ 9ରେ ଥିବା ଜଗନ୍ନାଥ ଜିମ୍ରେ ଆଡମିସନ କରିଥିଲେ। ସେହି ବର୍ଷ ଫେବୃଆରୀ ମାସରେ ଟ୍ରେନର ଯୁବତୀଙ୍କୁ ପ୍ରେମ ନିବେଦନ କରିଥିଲେ ଏବଂ ମାର୍ଚ୍ଚ ମାସରେ ଜିମ୍ରେ ଟ୍ରେନିଂ ଦେବାବେଳେ ଏନର୍ଜି ଡ୍ରିଙ୍କରେ କିଛି ନିଶା ମିଶାଇ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ ଏବଂ ସେହି ସମୟରେ କିଛି ଆପତ୍ତିଜନକ ଫଟୋ ଏବଂ ଭିଡ଼ିଓ କରି ଯୁବତୀଙ୍କୁ ବ୍ଲାକମେଲ୍ କରୁଥିବା ଅଭିଯୋଗ କରିଛନ୍ତି। ଏକଥା ସବୁ ଯୁବତୀ ଜାଣିବା ପରେ ଜିମ୍ ଟ୍ରେନର ଯୁବତୀଙ୍କୁ ବିବାହ ପ୍ରତିଶ୍ରୁତି ଦେବା ସହ ବାରମ୍ବାର ଶାରୀରିକ ସମ୍ପର୍କ ରଖିଥିଲେ। ଯେଉଁ ପ୍ରକାର କଥା ଆସିଛି ଜିମ୍ ମଧ୍ୟରେ, ଯେଭଳି ଭାବରେ ଝିଅଟି କମ୍ପ୍ଲେନ୍ କରିଛି ମୃଦୁ ପାନୀୟ ଦ୍ୱାରା ତାକୁ ମୃଦୁ ପାନୀୟ ଦେଇ ଏବଂ ନିଶାଗ୍ରସ୍ତ କରି ତା ସହିତ ଶାରୀରିକ ସମ୍ବନ୍ଧ ରଖାଯାଇଛି, ତାକୁ ବ୍ଲାକମେଲ୍ କରାଯାଇଛି। କିନ୍ତୁ କଥା ଆସୁଛି ଯେ ଜଣଙ୍କ ସହିତ ଗୋଟେ ଥର ବ୍ଲାକମେଲ୍ କରାଯାଇପାରିବ ବା ଗୋଟେ ଥର ତା ସହିତ ଜବରଦସ୍ତ ସମ୍ପର୍କ ରଖାଯାଇପାରିବ, କିନ୍ତୁ ବାରମ୍ବାର ତା ସହିତ ସମ୍ପର୍କ ରଖାଯାଇଛି ଇଏ ସ୍ପଷ୍ଟ କରୁଛି। କେଉଁଠି ନା କେଉଁଠି ଦୁଇ ଜଣଙ୍କ ସହମତି ଭିତରେ ଏ ସମ୍ପର୍କ ରହିଛି, ତେଣୁ ଏହାକୁ ଦୁଷ୍କର୍ମ ହିସାବରେ ଗ୍ରହଣ କରାଯିବ ନାହିଁ। କିନ୍ତୁ ଯେଉଁ ଅଲଗା ସେକ୍ସନ୍ ଲାଗିଛି 417 ଲାଗିଛି, 506 ଲାଗିଛି, ଯାହାକି ପୋଲିସର ତଦନ୍ତ ପରିସରଭୁକ୍ତ ଅଛି। ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ଯେତେବେଳେ ଚାର୍ଜସିଟ୍ ଦେବ ତାହା ସ୍ପଷ୍ଟ କରିବ କିଭଳି ଭାବରେ ଘଟଣା ଅଞ୍ଜାମ ତକ ପହଞ୍ଚିଥିଲା। ସିଡିଏ 9 ଏକ ଜିମ୍ରେ ମହିଳାଙ୍କୁ ସପ୍ଲିମେଣ୍ଟରେ କିଛି ନିଶା ଦେଇ ତାଙ୍କ ସହିତ ଦୁଷ୍କର୍ମ କରି ଅଭିଯୋଗ ହୋଇଥିଲା ଏବଂ ସେହି ଅଭିଯୋଗ ଆଧାରରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରୁଛି ଏବଂ ସେହି ଜିମ୍ ପାଖରେ ଆମେ ମଧ୍ୟ ରହିଛୁ। ଇଏ ହେଉଛି ସେହି ଜିମ୍ ଯେଉଁଠି ଅଭିଯୋଗ ପରେ ଜିମ୍ଟି ତାଲା ପଡ଼ିଛି ଏବଂ ଯୁବକ ଜଣକ ଫେରାର ଅଛନ୍ତି ଏବଂ ପୋଲିସ ଏ ନେଇ ତନାଘନା ଆରମ୍ଭ କରିଛି। ଅନ୍ୟପଟେ ଯଦି ଦେଖିବା ଯୁବତୀଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନି ଏବଂ ଯୁବକ ଏବେ ଯେହେତୁ ଫେରାର ଅଛନ୍ତି ତାଙ୍କର ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନି। କିନ୍ତୁ ପୋଲିସ ଗୋଟେ ମାମଲା ରୁଜୁ କରିଛି ଏବଂ ମାମଲା ରୁଜୁ କରିକି ଏବେ ତଦନ୍ତ ଆରମ୍ଭ କରିଛି ଏବଂ ମହିଳାଙ୍କର ବୟାନ ଅନୁସାରେ ବୟାନ ରେକର୍ଡ଼ କରାଯିବ, ଅଭିଯୋଗ ଅନୁସାରେ ବୟାନ ରେକର୍ଡ଼ କରାଯିବ ଏବଂ ତଦନ୍ତ ଯାହା ଅଭିଯୋଗ କରିଛି ସେ ଦିଗରେ ମଧ୍ୟ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। କଟକରୁ କ୍ୟାମେରା ସୁବ୍ରତ ସହ ବିଶ୍ୱଜିତ ଦାସ, ଅର୍ଗସ ନ୍ୟୁଜ୍।